ହାଇ ହ୍ୟାଲୋ ନମସ୍କାର, ମୁଁ ଯଶନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ଚ୍ୟାନେଲକୁ। ତ ପୁଣି ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଅପଡ଼େଟ୍ ଆପଣଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ବହୁତ ପିଲାମାନଙ୍କ ଡାଉଟ୍ ରହୁଥିଲା। ବହୁତ ପିଲାମାନେ ମୋତେ କମେଣ୍ଟ ବି କରୁଥିଲେ, ମେସେଜ୍ ବି କରୁଥିଲେ, ଫୋନ୍ ବି କରୁଥିଲେ, କ'ଣ ନା ଆମର OSSR ଯେଉଁ ନର୍ସିଂ ଅଫିସର ଏକ୍ଜାମ୍ର ଯେଉଁ ଅଛି ଆମର 30 ଅକ୍ଟୋବର ହେବାର, ତ ତା'ର ଆମର ଆଡ଼ମିଟ୍ କାର୍ଡ଼ କେବେ ଆସିବ। ତ ସବୁ ପିଲାମାନଙ୍କର ଡାଉଟ୍, ସବୁ ପିଲାମାନେ ବହୁତ ବ୍ୟସ୍ତ ହେଉଛନ୍ତି କି ଆମର ଆଡ଼ମିଟ୍ କାର୍ଡ଼ କେବେ ଆସିବ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସ କହିଦେବି ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଆଉ ଆପଣମାନେ କେମିତି ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ, ଆପଣଙ୍କର ଏକ୍ଜାମ୍ ଆପଣଙ୍କର ଘୁଞ୍ଚିବ କି ନାହିଁ, ଏ ବିଷୟରେ ସମସ୍ତଙ୍କ ଡାଉଟ୍ ରହୁଛି। ତ ମୁଁ ଭାବିଲି କି ଆପଣଙ୍କୁ ଗୋଟେ ଡିଟେଲ୍ ଭିଡ଼ିଓ ବନେଇକି ଆପଣଙ୍କର ଯାହା ବି ସବୁ ଡାଉଟ୍ ଅଛି ସବୁ କ୍ଲିୟର କରିଦେବି। ନିଶ୍ଚିତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଜଲ୍ଦି ଜଲ୍ଦି ସେୟାର କରନ୍ତୁ। ଆଉ ହଁ, ନିଶ୍ଚିନ୍ତ ଗୋଟେ ଭିଡ଼ିଓକୁ ଲାଇକ୍ ଗୋଟେ କମେଣ୍ଟ ଗୋଟେ ନିଶ୍ଚିନ୍ତ କରିକି ଯାଆନ୍ତୁ। ତଳେ ଡେସ୍କ୍ରିପ୍ସନ୍ରେ ହ୍ୱାଟ୍ସଅପ୍ ଆଉ ଟେଲିଗ୍ରାମର ଲିଙ୍କ୍ ଅଛି, ଯାଇକରି ଆପଣମାନେ ଏଠି ଜଲ୍ଦି ଜଲ୍ଦି ଜଏନ୍ ହୁଅନ୍ତୁ। ଆମେ ଯେବେ ବି ଆଡ଼ମିଟ୍ କାର୍ଡ଼ ରିଲେଟେଡ଼ କିଛି ବି ଅପଡ଼େଟ୍ ପାଇବୁ ଆପଣଙ୍କୁ ସଙ୍ଗେ ସଙ୍ଗେ ସେଠି ଆପଣଙ୍କୁ ନିଶ୍ଚିନ୍ତ ଅପଡ଼େଟ୍ କରିଦେବୁ। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଏଇଟା ହେଉଛି ଆମର ପୂର୍ବ ବର୍ଷର ଆଡ଼ମିଟ୍ କାର୍ଡ଼, ଯେଉଁଟାକି ଆମର ଆଡ଼ମିସନ୍ ଲେଟର। ଆପଣଙ୍କୁ ଏଇ ଯେଉଁ ଆମର ଆଡ଼ମିଟ୍ କାର୍ଡ଼ଟି ଆମର କେବେ ପ୍ରକାଶ ପାଇଥିଲା ଆପଣଙ୍କୁ ମୁଁ କହି ରଖୁଛି, ଦ୍ୟାଟ୍ ଇଜ୍ ଆମର January 26, ଠିକ୍ ଅଛି। ତ January 26 ଆମର ପୂର୍ବ ବର୍ଷ ଆଡ଼ମିଟ୍ କାର୍ଡ଼ ପ୍ରକାଶ ପାଇଥିଲା, ଯେଉଁଟାକି ଆମର ଏକ୍ଜାମ୍ କେବେ ହେବାକୁ ଥିଲା, ଦ୍ୟାଟ୍ ଇଜ୍ ଆପଣଙ୍କର February 7, ଠିକ୍ ଅଛି। ତ February 7 ଆମର ଏକ୍ଜାମ୍ ହେବାକୁ ଥିଲା, ଆଉ ଆମର January 26 ବାହାରିଥିଲା କ'ଣ, ଦ୍ୟାଟ୍ ଇଜ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼। ତ ଆ ଭିତରେ ଯଦି ଆମେ ଡିଫରେନ୍ସ ଦେଖିବା ଆମର କେତେ ଦିନ ଆମର ଗ୍ୟାପ୍ ରହୁଛି, ଦ୍ୟାଟ୍ ଇଜ୍ ଦେଖନ୍ତୁ ଆମର ଟୋଟାଲ୍ ସର୍ବମୋଟ ପାଖାପାଖି ଆମର 12 ଦିନ, 11-12 ଦିନ ଆମର ଗ୍ୟାପ୍ ରହୁଛି, ଯେଉଁଟାକି ଆମର 11-12 ଦିନ ପରେ ଆମର ଆଡ଼ମିଟ୍ କାର୍ଡ଼ ଆସିଥିଲା, ଠିକ୍ ଅଛି, ଆମର ପୂର୍ବ ବର୍ଷରେ ଆସିଥିଲା। କିନ୍ତୁ ଆମର ଏବେ ବର୍ତ୍ତମାନ ପାଇଁ ଆମର ଆସିବାକୁ ଥିଲା କେବେ, ଦେଖନ୍ତୁ ଆପଣମାନେ ଆମର ଯେଉଁ ଲେଟର୍ଟି ପ୍ରକାଶ ପାଇଥିଲା OSSR ତରଫରୁ ଆପଣଙ୍କୁ ଦେଇଥିଲା କି 15 ଡେଜ୍ ପୂର୍ବରୁ ଆସିବା ପାଇଁ, ଦ୍ୟାଟ୍ ଇଜ୍ 15 ଡେଜ୍ ପୂର୍ବରୁ ମାନେ ଆମର ଯେହେତୁ ଏକ୍ଜାମ୍ ଅଛି 30 ଅକ୍ଟୋବର, ସେଥିପାଇଁ ଆମର ମିନିମମ୍ 15 ଅକ୍ଟୋବରରେ ଆସିବାର ଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଟୋଟାଲ୍ ଆଡ଼ମିସନ୍ ଲେଟର୍ ବା ଆମର ଆଡ଼ମିଟ୍ କାର୍ଡ଼ଟି ବର୍ତ୍ତମାନ ପାଇଁ ଆସିନାହିଁ। ତ ସେଥିପାଇଁ ବହୁତ ପିଲାମାନଙ୍କ ଡାଉଟ୍ କି ଆମର ଏକ୍ଜାମ୍ ଘୁଞ୍ଚିବ କି ଆମର ଏକ୍ଜାମ୍ ଆହୁରି ଘୁଞ୍ଚିଯିବ କି ଆଉ ଆମର କ'ଣ ହେବ, ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ କହି ରଖୁଛି, ଯେହେତୁ ଆମର ପୂର୍ବ ବର୍ଷ 11-12 ଦିନ ଆମର ଗ୍ୟାପ୍ରେ ଆସିଥିଲା ଆଡ଼ମିଟ୍ କାର୍ଡ଼, ଏ ବର୍ଷ ଆମର ମିନିମମ୍ ଆପଣମାନେ ଆଜି କିମ୍ବା କାଲି 19 କିମ୍ବା 20 ଅକ୍ଟୋବର ଯାଏ ଆପଣମାନେ ନିଶ୍ଚିନ୍ତ ୱେଟ୍ କରନ୍ତୁ। ଯଦି ନ ଆସୁଛି ଆପଣଙ୍କର, ମୁଁ ପୁରା ସିଓର କି ଆପଣଙ୍କର ଏଇଟା ଏକ୍ଜାମ୍ ଘୁଞ୍ଚିବାକୁ ଯାଉଛି, ମିନିମମ୍ 10 ଡେଜ୍ ପୂର୍ବରୁ ଆପଣମାନଙ୍କର ନିଶ୍ଚିନ୍ତ ଆଡ଼ମିଟ୍ କାର୍ଡ଼ଟି ଆସିବା କଥା। ଏପର୍ଯ୍ୟନ୍ତ ହେଲାଣି ତ ଆପଣମାନେ ଦେଖୁଥିବେ ଆମର ଏପର୍ଯ୍ୟନ୍ତ ବି ଆଡ଼ମିଟ୍ କାର୍ଡ଼ ଆସିନାହିଁ। ତ ଆପଣମାନେ ନିଶ୍ଚିନ୍ତ ମାନି ରଖନ୍ତୁ କି 19-20 ଅକ୍ଟୋବର ଆଜି କିମ୍ବା କାଲି ଭିତରେ ଯଦି ନ ଆସୁଛି, ଦେନ୍ ଆପଣଙ୍କର ଏକ୍ଜାମ୍ ଯେଉଁ ଆମର ସେଡ୍ୟୁଲ୍ ଅଛି ନିଶ୍ଚିନ୍ତ ଆପଣଙ୍କର ଘୁଞ୍ଚିବ, ଠିକ୍ ଅଛି। ତ ଆପଣମାନେ ଦେଖିନିଅନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଆଉ ଗୋଟେ ମେନ୍ କୋଜ୍ ପାଇଁ ବି ମଧ୍ୟ ଆପଣଙ୍କ ଏକ୍ଜାମ୍ଟି ଘୁଞ୍ଚିପାରେ, ଯେଉଁଟାକି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆଉ ଟିକେ ପରେ କହିଦେବି। ନିଶ୍ଚିନ୍ତ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ ବିନା ସ୍କିପ୍ କରି। ତ ଯଦି ଆପଣଙ୍କର ଆଜି କିମ୍ବା କାଲି ଆମର ଆଡ଼ମିସନ୍ ଲେଟର୍ଟି ବା ଆମର ଆଡ଼ମିଟ୍ କାର୍ଡ଼ଟି ଆସୁଛି, ଦେଖନ୍ତୁ ଆପଣଙ୍କୁ ଏଇଭଳିଆ ବି ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ଟି ଆସିବ, ଯେଉଁଥିରେ କି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଥିବ, ରୋଲ୍ ନମ୍ବର ଥିବ, ଆପଣଙ୍କର କେଉଁ କୋର୍ସ ପାଇଁ ଆପ୍ଲାଏ କରିଛନ୍ତି, ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଆପିୟର କରିବାକୁ ଯାଉଛନ୍ତି ଆପଣଙ୍କର ଯେଉଁ ଟେଷ୍ଟ ଏକ୍ଜାମ୍ଟି, ଦେନ୍ ଆପଣଙ୍କର ଆପ୍ଲିକାଣ୍ଟ ନାଁ, ବାପାଙ୍କ ନାମ, ଆଉ ଦେନ୍ ମାଆଙ୍କ ନାମ, ଦେନ୍ ଆପଣଙ୍କର ଜେଣ୍ଡର, ଡେଟ୍ ଅଫ୍ ବାର୍ଥ, ଆପଣଙ୍କର କେଉଁ କାଟାଗୋରୀ। ତ ଏସବୁକୁ ଆପଣମାନେ ମନେ ରଖନ୍ତୁ, ଯେବେ ବି ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିବ ଆପଣମାନେ ଏସବୁକୁ ଭଲସେ ଦେଖିନେବେ ଆପଣଙ୍କର ଠିକ୍ ଅଛି କି ଭୁଲ ଅଛି ବୋଲି। ତ ଦେଖନ୍ତୁ, ଆପଣଙ୍କୁ ମୁଁ କହିଥିଲି ଆଉ ଗୋଟେ ଆମର କଜ୍ ପାଇଁ ବି ମଧ୍ୟ ଏକ୍ଜାମ୍ଟି ଘୁଞ୍ଚିପାରେ, ଯେଉଁଟାକି ଦେଖନ୍ତୁ ଆପଣଙ୍କୁ ଯେତେବେଳେ ଆମର ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଆମର ଯେତେବେଳେ ନୋଟିଫିକେସନ୍ଟି ପ୍ରକାଶ ପାଇଥିଲା, ତା'ଦେହରେ ଦେଖନ୍ତୁ ଆମର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଥାଏ, ଆମର ଡେଟ୍ ମେନ୍ସନ୍ ଥାଏ, ସବୁ କିଛି ମେନ୍ସନ୍ ଥାଏ। ତ ତା'ଦେହରେ ଦେଖନ୍ତୁ ଆମର କ'ଣ ମେନ୍ସନ୍ ଅଛି, ଦେଖନ୍ତୁ ଯେଉଁଟାକି ଆମର 4070 ଆମର ଡିଷ୍ଟ୍ରିକ୍ଟ କାର୍ଡ଼ରେ ନର୍ସିଂ ଅଫିସର ପୋଷ୍ଟ, ଦେଖନ୍ତୁ ତା ଭିତରେ ଆମର କ'ଣ ଅଛି ନା ଆମର ଯେଉଁ ପେ ମ୍ୟାଟ୍ରିକ୍ସ ବା ଆମର ଯେଉଁ କେତେ ଟଙ୍କା ଆମେ ପାଇବା, ଯେଉଁ ସ୍କେଲ୍ ପେ ଆଉ ଆମର କଣ୍ଡିସନ୍ ଅଫ୍ ସର୍ଭିସରେ ଆପଣମାନେ ଦେଖିବେ ଆମର, ଦେଖନ୍ତୁ ଏଠି ଗ୍ରୁପ୍ ସି ଆଉ ଆମର ଗ୍ରୁପ୍ ଡି ପୋଷ୍ଟ ଆଜ୍ ଆମର କଣ୍ଟ୍ରାକ୍ଚୁଆଲ ରୁଲ୍ ଅନୁସାରେ ଏଇଟା ଆପଣମାନେ ଆପଏଣ୍ଟମେଣ୍ଟ ହେଉଥିଲେ। ଦେନ୍ ଆପଣଙ୍କର ଯେଉଁ ରେମୁନେରେସନ୍ ଥିଲା, ଆମର ମନ୍ଥଲି ଆପଣଙ୍କର ସାଲାରୀ ଥିଲା 15,000, ଦେନ୍ ଆପଣଙ୍କର ଯେତେବେଳେ ବି ରେଗୁଲାର ହେଉଥିଲେ ଆପଣଙ୍କର ପେ ମ୍ୟାଟ୍ରିକ୍ସ ରହୁଥିଲା 29,200-42,300, ମ୍ୟାଟ୍ରିକ୍ସ ରହିଲା ଆମର Level 8 ଆଉ Cell 1, ଯେଉଁଟାକି ଆପଣଙ୍କର ପୋଷ୍ଟ ରହିଲା କ'ଣ ନର୍ସିଂ ଅଫିସର। କିନ୍ତୁ ଆପଣମାନେ ଜାଣିଥିବେ ଆମର ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଟାକି ଆପଣ ଏବେ କ'ଣ ହେବ ନା ଆଉ ଯେଉଁ ମନ୍ଥଲି ରେମୁନେସନ୍ ଆପଣଙ୍କର କିଛି ବି ନାହିଁ, ଆପଣ ଡାଇରେକ୍ଟ ପାଇବେ ଆପଣଙ୍କର 29,200 ବେସିକ୍ ସାଲାରୀ, ପ୍ଲସ୍ ଆପଣଙ୍କର ଯାହା ବି ରହିଲା ଆମର ହାଉସ୍ ରେଣ୍ଟ ଆଲାଉନ୍ସ, ଆଉ ଆପଣଙ୍କର ରହିଲା DA ବା ଆମର DNS ଆଲାଉନ୍ସ। ତ ଏଇଭଳି ଭାବେ ଆପଣଙ୍କର ହେବାକୁ ଯାଉଛି କ'ଣ, ଏଠି ଆମର ଯେବେ ବି ଯେଉଁ ପିଲାମାନେ ବି OSSR କମ୍ପ୍ଲିଟ୍ କରିବେ ବା ତାଙ୍କର ଏକ୍ଜାମ୍ରେ କ୍ୱାଲିଫାଇ କରିବେ, ତାଙ୍କର ଏଇଭଳି ଭାବେ ହେବାକୁ ଯାଉଛି। କିନ୍ତୁ ଆପଣଙ୍କୁ ଯେଉଁ PDFରେ ଦେଖାଇଥିଲା କ'ଣ ନା ଆଜେ ଆପଣମାନେ କ'ଣ କରିବେ ନା ଫାଷ୍ଟ ଇନିସିଆଲ ଆପଏଣ୍ଟ ହିସାବରେ ଜଏନ୍ କରିବେ, ତାପରେ ଆପଣଙ୍କର 6 ବର୍ଷ ପରେ ରେଗୁଲାର ହେବ। କିନ୍ତୁ ଏବେ କ'ଣ ହେଇଛି, ଯେହେତୁ ଆମର ରୁଲ୍ ଚେଞ୍ଜ ହେଇଛି, ତ ସେଇଟା ଆଉ ଜମା ବି ହେବ ନାହିଁ। ତ ସେଥିପାଇଁ ମେ ବି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଗୋଟେ ଅଲଗା ସର୍କୁଲାର ଆପଣଙ୍କ ମେ ବି ଆମର ଏଇ ଯେଉଁ OSSR ପାଇଁ ରିଲିଜ୍ କରେ, ତ ସେଥିପାଇଁ ମେ ବି ଆମର ଲେଟ୍ ହେଇପାରେ।
ଆପଣ ମାନେ ଯେବେ ବି ଆପଣଙ୍କର କାମକୁ ଆଜ୍ ଏ ଏମ୍ପ୍ଲୟ ହିସାବରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହିସାବରେ ଆପଣମାନେ କାମ କରୁଛନ୍ତି ଆପଣ ସେଇ ଦିନଠୁ ହିଁ ଆପଣଙ୍କର କ'ଣ ହେବ ଦ୍ୟାଟ୍ ଇଜ୍ ଆପଣଙ୍କର ରେଗୁଲାରାଇଜ୍ ଗଣାଯିବ ଯେଉଁଟାକି ଆପଣଙ୍କର ସାଲାରୀ ରେଗୁଲାର ସାଲାରି ଆପଣମାନେ ପାଇବେ ଠିକ୍ ଅଛି ମୁଁ ରେଗୁଲାର ସାଲାରୀ ରିଲେଟେଡ୍ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇ ଦେଇଛି ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି ଯାଇକରି ଆଇ ବଟନ୍ରେ ଦେଖିପାରିବେ ନହେଲେ ଆମ ଚ୍ୟାନେଲ୍ରେ ମଧ୍ୟ ଯାଇକରି ଭିଜିଟ୍ କରି ଦେଖିପାରିବେ ତ ମୁଁ ମୋତେ ଲାଗୁଛି ଯେହେତୁ ଆପଣଙ୍କୁ ଏଠି ଦେଇଥିଲା କ'ଣ ନା ଆମର ମନ୍ଥଲି ରେମୁନେସନ୍ ଦେଇଥିଲା ଯେଉଁଟାକି ଆପଣଙ୍କୁ 6 ବର୍ଷ କଣ୍ଟ୍ରାକ୍ଚୁଆଲ ବି ରଖିବାକୁ ପଡ଼ୁଥିଲା ଯେହେତୁ ଏବେ ଆମର ଏଇ ଯେଉଁ ନୋଟିଫିକେସନ୍ ପରେ ଏ ନୋଟିଫିକେସନ୍ର ବହୁତ ଦିନ ପରେ ବା ଆମର ଅର୍ଥାତ୍ ଏବେ ଆମର ଯେଉଁଟା ହେଇଛି ଯେଉଁଟାକି ଆପଣଙ୍କର ରେଗୁଲାରାଇଜ୍ ସାଲାରୀ ପାଇବେ ଆପଣଙ୍କର ଡେଟ୍ ଅଫ୍ ଜଏନିଂରୁ ତ ମୋତେ ଲାଗୁଛି କି ସେଥିପାଇଁ ଯେହେତୁ ଏଇଟା ଆମର ପୂର୍ବର ରୁଲ୍ ଥିଲା ଯେହେତୁ ଆମର ରୁଲ୍ ମଡିଫିକେସନ୍ ହେଇଛି ତ ସେଥିପାଇଁ ମେ ବି ଗଭର୍ଣ୍ଣମେଣ୍ଟ ଆଉ ଗୋଟେ କିଛି ବି ନୋଟିଫିକେସନ୍ ବାହାର କରିବ ଯେଉଁଥିରେ କି ଆପଣଙ୍କର ରେଗୁଲାର ସାଲାରୀ ଆପଣଙ୍କର ମେନ୍ସନ୍ ଥିବ ଯେଉଁଟାକି ରେଗୁଲାର ସାଲାରୀ ମେନ୍ସନ୍ ଥିବ ଆଉ କିଛି ମନ୍ଥଲି ରେମୁନେସନ୍ ଆପଣଙ୍କର ଯେଉଁ ରହିଲା କମ୍ ଟଙ୍କା ବା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ ଆପଣମାନେ ନଥିବେ ତ ଯେହେତୁ ଆପଣଙ୍କର ଏଇଟା ନ୍ୟୁ ପୋଷ୍ଟ ଆସୁଛି ଓଡ଼ିଶାରେ ଆଉ ଆମର ଯେବେ ବି ଆମର ଗ୍ରୁପ୍ ସି ପୋଷ୍ଟ ବାହାରିବ କଣ୍ଟ୍ରାକ୍ଚୁଆଲ ଆମର ରୁଲ୍ ଅନୁସାରେ ଯେଉଁ 2013 ରୁଲ୍ ଅନୁସାରେ ଆଉ ଆମର କିଛି ବି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିବ ନାହିଁ ଆମର ସବୁଯାକ ରେଗୁଲାର ପୋଷ୍ଟ ହିଁ ଆଉଟ୍ ହେବ ତ ସେଥିପାଇଁ ମେ ବି ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ତାକୁ ଟିକେ ବି ପୋଷ୍ଟପୋନ୍ କରିଦେଇଛି ଯେଉଁଟାକି ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଥିଲା ମେ ବି ଆମର ଅକ୍ଟୋବର 30 ହେବାକୁ ଯାଉଥିଲା ସେଇଟା ମେ ବି ଘୁଞ୍ଚିପାରେ ଏଇ କାରଣ ପାଇଁ ତ ମୋତେ ଲାଗୁଛି ଏଇଆ ହେଇପାରେ ତ କିନ୍ତୁ ଆମେ କ'ଣ କରିବା ନା 19 ଅକ୍ଟୋବର ଆଉ 20 ଅକ୍ଟୋବର ଯାଏ ୱେଟ୍ କରିବା ଆଉ 19 ଅକ୍ଟୋବର ଆଉ 20 ଅକ୍ଟୋବର ଯାଏ ଭିତରେ ଯଦି ଆମର ନ ଆସୁଛି ଦେନ୍ ଆମେ କନଫର୍ମ କି ଆପଣଙ୍କର ଏକ୍ଜାମ୍ଟି ଘୁଞ୍ଚିବାକୁ ଯାଉଛି ତ ଠିକ୍ ଅଛି ମୋତେ ଲାଗୁଛି ଏହା ହେବାର ଚାନ୍ସ ଅଛି କିନ୍ତୁ ଏଇଟା ବି ମେ ବି ହେଇପାରେ ନହେଲେ ଆପଣଙ୍କର ଏକ୍ଜାମ୍ ବି ଆପଣଙ୍କର 30 ହେଇପାରେ ଯଦି ଆମର 19-20 ନିଶ୍ଚିନ୍ତ ଆଡ଼ମିଟ୍ କାର୍ଡ଼ ପଳେଇ ଆସୁଛି ତ ମୋତେ ଲାଗୁଛି କି ଆପଣଙ୍କର ଏଇ ଯେଉଁ ସାଲାରୀର ମଡିଫିକେସନ୍ ପାଇଁ ଆପଣଙ୍କର ଏପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ଟି ପ୍ରକାଶ ପାଇନି ଆଉ ମେ ବି ଆପଣଙ୍କର ଏକ୍ଜାମ୍ଟି ଘୁଞ୍ଚିବାକୁ ଯାଉଛି ତ ଠିକ୍ ଅଛି ଦେଖିବା ଆମର ଆଡ଼ମିଟ୍ କାର୍ଡ଼ଟି କେବେ ପ୍ରକାଶ ପାଉଛି ମୁଁ ନିଶ୍ଚିନ୍ତ ଯେବେ ବି ପ୍ରକାଶ ପାଇବ ଆଡ଼ମିଟ୍ କାର୍ଡ଼ ମୁଁ ଆପଣଙ୍କୁ ସଙ୍ଗେ ସଙ୍ଗେ ନିଶ୍ଚିନ୍ତ ଅପଡ଼େଟ୍ କରିଦେବି ତ ସେଥିପାଇଁ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଯେବେ ବି ଆମେ ଆଡ଼ମିଟ୍ କାର୍ଡ଼ ରିଲେଟେଡ୍ କିଛି ବି ଅପଡ଼େଟ୍ ଆପଣଙ୍କ ପାଇଁ ଆଣିବୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ ତ ଠିକ୍ ଅଛି ଜମା ବି ଆପଣମାନେ କନଫ୍ୟୁଜ୍ ହୁଅନ୍ତୁ ନାହିଁ ତ ଦେଖନ୍ତୁ ଆମର OCCC ତରଫରୁ ଯେଉଁ ବାହାରିଥିଲା PDFଟି ଆମର କ'ଣ ନା ଏକ୍ଜାମ୍ ହେବାର ଯେଉଁ 15 ଦିନ ପୂର୍ବରୁ ଆପଣଙ୍କୁ ଆଡ଼ମିସନ୍ ଲେଟର୍ ବା ଆମର ଆଡ଼ମିଟ୍ କାର୍ଡ଼ଟି ପ୍ରକାଶ ପାଇବ କିନ୍ତୁ ଦେଖନ୍ତୁ ଆମର 30 ଅକ୍ଟୋବର ଏକ୍ଜାମ୍ ହେବାର ଥିଲା 15 ଅକ୍ଟୋବରରେ ଆମର ଆସିବା କଥା କ'ଣ ଆଡ଼ମିଟ୍ କାର୍ଡ଼ କିନ୍ତୁ ଏପର୍ଯ୍ୟନ୍ତ ହେଲା ଆସିନାହିଁ କିନ୍ତୁ ଆମର ପୂର୍ବ ବର୍ଷ ମିନିମମ୍ 11 ଆଉ 12 ଦିନ ପୂର୍ବରୁ ଆସିଥିଲା ତ ସେଥିପାଇଁ ମୁଁ ଭାବୁଛି କି ଯେତେ ଦୂର ହେବ ମିନିମମ୍ ଆପଣଙ୍କୁ ଆଜି 19 ଅକ୍ଟୋବର କିମ୍ବା 20 ଅକ୍ଟୋବର ଭିତରେ ଯଦି ନ ଆସୁଛି ଆପଣଙ୍କର ନିଶ୍ଚିନ୍ତ ଏକ୍ଜାମ୍ଟି ଘୁଞ୍ଚିବାର ବହୁତ ସମ୍ଭାବନା ଅଛି ତ ଠିକ୍ ଅଛି ଦେଖିବା ଆପଣଙ୍କର ଏକ୍ଜାମ୍ ରିଲେଟେଡ୍ ବା ଆମର ଆଡ଼ମିଟ୍ କାର୍ଡ଼ ରିଲେଟେଡ୍ କିଛି ବି ଅପଡ଼େଟ୍ କ'ଣ ଆସୁଛି ତ ଠିକ୍ ଅଛି ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିନ୍ତ ଆପଣଙ୍କ ସାଙ୍ଗମାନଙ୍କ ସହିତ ଜଲ୍ଦି ସେୟାର କରନ୍ତୁ ଯେମିତିକି ସେମାନେ ମଧ୍ୟ ଏ ରିଲେଟେଡ୍ କିଛି ବି ଅପଡ଼େଟ୍ ପାଇପାରିବେ ଆଉ ଜମା ବି କନଫ୍ୟୁଜ୍ ହେଉ ନାହିଁ ଆପଣଙ୍କ ପାଠପଢ଼ା ସେମିତି ଜାରି ରଖିଥାନ୍ତୁ ତ ଠିକ୍ ଅଛି ତ ଆଜି ପାଇଁ ଏତିକି ଅପଡ଼େଟ୍ ଯଦି ଆପଣଙ୍କୁ କିଛି ବି ଡାଉଟ୍ ଥାଏ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ମୁଁ ଆପଣଙ୍କୁ ନିଶ୍ଚିନ୍ତ 100% ରିପ୍ଲାଏ ଦେବି ଆଉ ହଁ ଯଦି ଆପଣଙ୍କ କିଛି ବି କ୍ୱେଶ୍ଚିନ୍ କିଛି ବି କ୍ୱାରି ଥାଏ ଆମ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ ହେଇକରି ଆମକୁ କ୍ୱେଶ୍ଚିନ୍ ମଧ୍ୟ କିଛି ପଚାରିପାରିବେ ତ ଠିକ୍ ଅଛି ଆଜି ପାଇଁ ଏତିକି ଅପଡ଼େଟ୍ ନେକ୍ସଟ୍ ଦେଖା ହେବ ଆଗାମୀ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଅପଡ଼େଟ୍ ସହିତ ତ ଆଜି ପାଇଁ ରହିଲି ଜୟ ଜଗନ୍ନାଥ।